କେମିତି ଅନୁମାନ କ'ଣ କରାଯାଉଛି ବୈଷ୍ଣୋଦେବୀ ମନ୍ଦିର ଲୁଟ୍ ପଛରେ କ'ଣ ଅଭିଯୋଗ ଅଛି ଏବଂ ପୋଲିସ ପ୍ରଥମ ତଦନ୍ତ କ'ଣ କରୁଛି? ଏବେ ଆମକୁ ଏମିତି ଖବର ସକାଳୁ ସକାଳୁ ମିଳିଲା ଯେ ବୈଷ୍ଣୋଦେବୀ ମନ୍ଦିରରୁ ସବୁ ସୁନା ଜିନିଷ ଚୋରି ହେଇଛି ବୋଲି। ଏବେ ଆମେ ଆସିଛୁ, ସାଇଣ୍ଟିଫିକ୍ ଟିମ୍ ବି ଡକା ହେଇଛି, ଆମ ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଭିତରେ ସନ୍ଧାନୀ କୁକୁର ଆସିବେ, ତା ସାଙ୍ଗରେ ଏସ୍ଓ ବି ଆସିବେ, ତାଙ୍କର ଫିଙ୍ଗର ପ୍ରିଣ୍ଟ ବାଲା ଏକ୍ସପର୍ଟ ଆସିବେ। ସେଇଟା ସବୁ ତଦନ୍ତର ପରିସରକୁ ସମସ୍ତେ ନିଆଯିବ। ଅନୁମାନ ସେଇଟା ତ ଏବେ ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି। ଏବେ ତ ଚାଲିଛି ତଦନ୍ତ ଆରମ୍ଭ ହେଇଛି, ଏବେ କ'ଣ ଜଣାପଡ଼ିନି କେମିତି ହେଇଛି। ଭାଙ୍ଗିକି ଯାଇଛନ୍ତି, ଆମ ପାଖେ ହାଜର ହେଇନି ପାଇନି। ଆମେ ଯାହା ଦେଖିଲୁ ପ୍ରାୟ ମୁକୁଟ ଫୁକୁଟ ଏଗୁଡ଼ା ସବୁ ଚୋରି ହେଇଛି। ସେଇଟା ବସିଥିଲା ତାଙ୍କର ଯାହା ସିକ୍ୟୁରିଟି ଗାର୍ଡ଼ ସାମ୍ନାରେ ବସିଥିଲା, ସେଇଟା ତାକୁ ବି ତଦନ୍ତର ପରିସରକୁ ଅଣାହେଉଛି। କହୁଛନ୍ତି ତାଙ୍କର ଯାହା ସନ୍ଧ୍ୟାବେଳୁ ବନ୍ଦ କରିଦେଇଛନ୍ତି, ସେ ଘଡ଼ଘଡ଼ି ବିଜୁଳି ମାରୁଥିଲା, ସେଥିପାଇଁ ସିସିଟିଭି ବନ୍ଦ କରିଦେଇଛନ୍ତି। ଦିଲ୍ଲୀପ କୁମାର ସ୍ୱାଇଁ, ବୈଷ୍ଣବ ସେବକ ଜାମକୁଣ। ଗତକାଲି ତ କାଳବୈଶାଖୀ ବର୍ଷା ଜୋର ଲାଗି ରହିଥିଲା, ଘଡ଼ଘଡ଼ି ଚଡ଼ଚଡ଼ି ଯୋଗୁଁ ଆମର କ୍ୟାମେରା ବି ବନ୍ଦ ଥିଲା। ତା'ର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଆସି ମାଆଙ୍କର ଦୁଇ ପାର୍ଶ୍ୱର ଗେଟ୍ ଭାଙ୍ଗି ମାଆଙ୍କର ଯେଉଁ ଅଳଙ୍କାର ଥିଲା, ଆଉ ଚାନ୍ଦୁଆ, ମୁକୁଟ, ଏଗୁଡ଼ା ସବୁ ପ୍ରାୟ 50 ଲକ୍ଷ ପାଖାପାଖି ହେବ ଅନୁମାନ ରେଟ୍, ସେଇଟା ସବୁ ନେଇକି ପଳେଇ ଯାଇଛନ୍ତି ରାତିରେ। ତାପରେ ଆମେ ପୋଲିସ ଥାନା ଜଣିଲା ପରେ ସାଇଣ୍ଟିଫିକ୍ ଟିମ୍, ପୋଲିସ ଆଇଆଇସି ଜଣକୁ ଆଉ ଏସ୍ଡିପିଓ ଜଣକୁ ଆସିକି ତଦାରଖ କରୁଛନ୍ତି। ଆମର ସୁଇପର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ପ୍ରାୟ 5ଟା ବେଳକୁ ଆସିଲା ପରେ ମାଆଙ୍କର ଗେଟ୍ ଦୁଇଟା ଖୋଲା ଥିଲା। ସେମାନେ ତାପରେ ଆମର ଯେଉଁ ସେବକ ଆସୁଛନ୍ତି ସକାଳୁ ତାଙ୍କୁ ଜଣେଇଲେ। ଜଣାଲା ପରେ ଆମେ ଯେ ଇନଚାର୍ଜ ଅଛନ୍ତି ତାଙ୍କୁ ଜଣେଇଲା ପରେ ସମସ୍ତେ ଆସିଗଲେ। ସେହି ସମୟରେ ଜଣାପଡ଼ିଲା ଯେ ସେମାନେ କଟର ମେସିନରେ କାଟି ମାଆଙ୍କ ଅଳଙ୍କାର ନେଇଛନ୍ତି। ମାଆଙ୍କର 6.5 ତେଣୁ ଆଜି ନୀତିକାନ୍ତି ଏଇ ଅସୁବିଧା ଯୋଗୁଁ ନୀତିକାନ୍ତି ଆଜି ହେଇପାରିଲାନି। ମନ୍ଦିର ଦର୍ଶନ ଗୋଟେ ଦିନ ଗୋଟାରୁ ହେଲା, ଅସୁବିଧା ଭକ୍ତମାନେ କାଳବୈଶାଖୀ 2 ଜଣ ରୁହନ୍ତି। ଆମ ସ୍ଥାନୀୟ ଭିଟଲବାଡ଼ିଆ। କ'ଣ ଆପଣ ଯେହେତୁ ଜଣେ ବୈଷ୍ଣବ ସେବକ ହିସାବରେ ସ୍ଥାନୀୟ ଆପଣ କ'ଣ ଅନୁମାନ କରୁଛନ୍ତି? ଏଟା ଭିତରେ ହିଁ ହେଇଛି। ଏଠି ଜେନେରେଟର ବ୍ୟବହାର କରାଯାଏନି। ଜେନେରେଟର ତ ନାହିଁ, ଆମର ଇନଭର୍ଟର ଲୋଡ଼ ନଥିଲା ବୋଧେ, ତା'ର ସରିଯାଇଥିବ କି କ'ଣ, ତେଣୁ ଅନ୍ଧାରର ସୁବିଧା ସେମାନେ ନେଇଯାଇଛନ୍ତି। ପାରିପାର୍ଶ୍ୱିକ ଅବସ୍ଥାରୁ କେତେ ଜଣ? 4ରୁ 5 ଜଣ ଖଣ୍ଡେ ଆସିଥିବେ, କାହିଁକିନା 2ଟା ଗେଟ୍ ଆମର କାଟିଛନ୍ତି। ଆଉ ଜଣେ ଆମର ୱାଚର ଶୋଇଥିଲେ, ତାଙ୍କ ପାଖରେ ବୋଧେ ସେମାନେ ଆଖି ପକାଇଥିବେ। ତ ଦେଖାଯାଉ ପୋଲିସ ତଦନ୍ତ କ'ଣ କହୁଛି। 2ଟି ଗେଟ୍ ମାନେ ମୁଖ୍ୟତଃ ପ୍ରଥମ ଗେଟ୍ ଯେଉଁ ଇନ୍ ଗେଟ୍ରେ ଆମର ଭିତର ପଟୁ ଧଡ଼ା ଦିଆଯାଇଥିଲା, ଭିତର ଲୁହାର ଯେଉଁଟାକି 18 କିଲୋ ଓଜନ ହେବ। ତ ଏମାନେ ଯେତେବେଳେ ଗ୍ରିଲ୍ ମେସିନରେ କାଟିଲା ପରେ କବାଟ ପେଲିଛନ୍ତି, ତେଣୁ ଫିଟି ନାହିଁ। ଭିତର ପଟୁ ଯେହେତୁ ଦିଆହେଇଛି, ସେପଟୁ ନ ପାରିବା ପରେ ଆମର ପ୍ରସ୍ଥାନ ଗେଟ୍ ଦେଇ ସେମାନେ ଯାଇଛନ୍ତି। ପ୍ରସ୍ଥାନ ଗେଟ୍ରୁ ଡ୍ରିଲ୍ ମେସିନ୍ କାଟି ସେ ପ୍ରବେଶ କରିଛନ୍ତି। ପ୍ରବେଶ କରି ସେ ଯେ ଆମର ଧଡ଼ାଟି ଭିତର ଯେଉଁ ଇନ୍ ଗେଟ୍ ପଟେ ପଶି ସେ ଧଡ଼ା ସହ ସେମାନେ ଧରିକି ପଳେଇ ଯାଇଛନ୍ତି। ତ ଅନ୍ଧାରର ସୁଯୋଗ ନେଇ ସେମାନେ ପଳେଇ ଯାଇଛନ୍ତି, ଲାଇନ୍ ଯେହେତୁ ନଥିଲା। ଆମେ ତ ଅନୁମାନ କରୁଛୁ, ଆମେ ନୁହେଁ, ପ୍ରାୟ ସମସ୍ତ ପୋଲିସ ଇନଭେଷ୍ଟିଗେସନ୍ କଲା ଯେ ଆମର ସମସ୍ତ ଷ୍ଟାଫ୍ ମାନଙ୍କର ନମ୍ବର ନେଇଛନ୍ତି, ଆଉ ସମସ୍ତ ନାଁ ନେଇଛନ୍ତି। ସେମାନେ ବି ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକଙ୍କର ହାତ ଥାଇପାରେ। ଆମେ ବି କିଛି ବି ଅନୁମାନ କରୁଛୁ ଯେ ହଁ, ଷ୍ଟାଫ୍ କିଛି ସେଥିରେ ସମ୍ପୃକ୍ତ ହୋଇଥାଇପାରନ୍ତି। ସେମିତି କ'ଣ କହିହେବ କି ଇଏ ଅଛି କି ନାହିଁ। ମନ୍ଦିର ସନ୍ଧ୍ୟା ପହର କେତେ? ଦୋକାନ ବଜାର ସମସ୍ତେ ତ ମାଆଙ୍କର ସେବା ଉଦ୍ଦେଶ୍ୟରେ ଆମେ ତ ସବୁ ଅଛି, ସେମାନେ ବି କିଛି ଉପକୃତ ହେଉଥିଲେ। ଯେହେତୁ ମାଆଙ୍କର ହୁଣ୍ଡି ହେଉ ବା ଅଳଙ୍କାର ହେଉ ଚୋରି ହେଇଛି, ମାଆଙ୍କର ଚୋରି ହେଇଛି ମାନେ ଆମେ ପିଲାମାନେ ନିଶ୍ଚିତ ଅନୁତପ୍ତ। ତେଣୁ ଦୋକାନୀ ଭାଇମାନେ ସମସ୍ତେ ବି ସେଥିରେ ଅନୁତପ୍ତ ହୋଇ ଏଠାକୁ ଆସିଥିଲେ। ସକାଳୁ ବହୁତ ଭିଡ଼ ବି ଲାଗିଥିଲା, ତେଣୁ ସମସ୍ତ ଦର୍ଶନ ପ୍ରଭାବ ନିଶ୍ଚିତ ପଡ଼ିଛି। କାହିଁକିନା ମାଆଙ୍କର ଯେହେତୁ ଚୋରି ହେଇଛି, ପୋଲିସ ଇନଭେଷ୍ଟିଗେସନ୍ ନ ସରିଲା ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଆଲାଉ ନଥିଲା କାହାକୁ। ଦିନ 12:30 ଗୋଟାଏରେ ହିଁ ସମସ୍ତଙ୍କୁ ଦର୍ଶନ ମିଳିଲା। ପୋଲିସ ବିଭାଗରୁ ଅନୁସନ୍ଧାନକାରୀ କୁକୁର ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଶରଣକୁଳ ଆଇଆଇସି ଆସିଥିଲେ, ଏସ୍ଡିପିଓ ଆସିଥିଲେ। ସମସ୍ତଙ୍କ ଇଏରେ ଉପସ୍ଥିତିରେ ତଦାରଖ କରିକି ଯାଇଛନ୍ତି। ମନ୍ଦିର ଚାରିଟେବଲ୍ ଟ୍ରଷ୍ଟ ଯିଏକି ଅଜାତି ରାଉତ, ସିଏ ବି ଆସିଥିଲେ। ପ୍ଲସ୍ ଆମର ଚାରିଟେବଲ୍ ଟ୍ରଷ୍ଟ କମିଟି, ଆମର ତ ମନ୍ଦିର ପରିଚାଳନା କମିଟି ମେମ୍ବର ମାନେ ବି ଆସିଥିଲେ। ବହୁତ ଦୁଃଖ ପ୍ରକାଶ କରୁଛନ୍ତି। 5 ଜଣ ରହୁଛନ୍ତି, ଜଷ୍ଟ ସେମାନେ ରହିବା ପାଇଁ ସୁବିଧା ଅଛି। ୱାଚର, ନାଇଟ୍ ୱାଚର 2 ଜଣ ରହୁଛନ୍ତି। ଆମର କିଛି ଷ୍ଟାଫ୍ ବି ରହୁଛନ୍ତି। ସେମାନେ କିଛି କିଛି ଜାଣିପାରିନାହାନ୍ତି ନା।